ବଡ଼ଦାଣ୍ଡରେ ଗୋଲ୍ଡେନ୍ ବଏ ତିନି ରଥ ସମ୍ମୁଖରେ ଠିଆ ହୋଇଛନ୍ତି ଗୋଲ୍ଡେନ୍ ବଏ ଯାଜପୁର ଜିଲ୍ଲାର ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ କ'ଣ ପାଇଁ ସିଏ ପୁରୀକି ଆସିଛନ୍ତି ଏବଂ ତାଙ୍କର ଆକ୍ଟିଭିଟିଜ୍ ଆପଣ ଦେଖୁଛନ୍ତି ପୁରା ଷ୍ଟାଚ୍ୟୁ ଭଳି ଠିଆ ହୋଇଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ତାଙ୍କୁ କିଛି ଡୋନେଟ୍ କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହିଛି ନିଜ ଟ୍ୟାଲେଣ୍ଟକୁ ଶୋ କରିବା ବା ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବା ଆପଣଙ୍କର ପରିଚୟ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ମୋ ନାଁ ସୂର୍ୟା ଦ ଗୋଲ୍ଡେନ୍ ବଏ ଘର ହେଉଛି ଯାଜପୁର ମୁଁ ରଥଯାତ୍ରାକୁ ଆସିଛି ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ କ'ଣ ଟ୍ୟାଲେଣ୍ଟ ଆପଣ ଶୋ ମୁଁ ହେଉଛି ଲିଭିଂ ଷ୍ଟାଚ୍ୟୁ ଅଫ୍ ଓଡ଼ିଶା ମୁଁ ଲିଭିଂ ଷ୍ଟାଚ୍ୟୁ ଆର୍ଟିଷ୍ଟ ମୁଁ ନିଜର କଳା ମୁଁ ଲୋକଙ୍କୁ ଦେଖିବାକୁ ଚାହୁଁଛି ଆମେ ଦେଖୁଛୁ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି କିଛି ଡୋନେଟ୍ ମଧ୍ୟ କରୁଛନ୍ତି ସାଙ୍ଗରେ ଆପଣ ଗୋଟେ ବକ୍ସ ମଧ୍ୟ ଆଣିଛନ୍ତି ମୁଁ ନିଜର ଟ୍ୟାଲେଣ୍ଟ ଶୋ କରୁଛି ଲୋକ ଯେଉଁମାନେ ଖୁସି ହେଉଛନ୍ତି ତାଙ୍କ ଇଚ୍ଛା ହେଲେ ଯିଏ ଯାହା ଡୋନେଟ୍ କରୁଛନ୍ତି ସେଇଟା ମୋ ପାଇଁ ନିଜର ଏଇଟା ଗୋଟେ ମୋର ଇନକମ୍ କରିବାର ମାଧ୍ୟମ ଆପଣ ପୁରୀ ବଡ଼ଦାଣ୍ଡକୁ ଆସୁଛନ୍ତି ତିନି ରଥ ସମ୍ମୁଖରେ ଠିଆ ହୋଇଛନ୍ତି କେମିତି ଲାଗୁଛି ଆସନ୍ତାକାଲି ରଥଯାତ୍ରା ସମସ୍ତଙ୍କ ସହିତ ରଥଯାତ୍ରା ହେଉଛି ଭକ୍ତଙ୍କ ସହିତ ହେଉଛି ଆପଣ ମଧ୍ୟ ଆପଣମାନେ ମଧ୍ୟ ଦେଖିପାରିବେ ଆଜ୍ଞା ନିଶ୍ଚିତ ବହୁତ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍ ମୁଁ ରଥଯାତ୍ରାରେ ଆସିଛି ମୋତେ ବହୁତ ଖୁସି ଲାଗୁଛି କି 2 ବର୍ଷ ଲକଡାଉନ୍ ହୋଇଥିଲା ରଥଯାତ୍ରା ବି ଠିକ୍ସେ ହେଉନଥିଲା ଲୋକ ବି ଆସୁନଥିଲେ ସେଥିପାଇଁ ମୁଁ ବି ଚାହିଁଲି କି ମୁଁ ବି ଯାଏ ରଥଯାତ୍ରାରେ ଜଗା ଦର୍ଶନ ବି ହେବ ଆଉ ନିଜ ଟ୍ୟାଲେଣ୍ଟ ବି ଲୋକଙ୍କ ଆଗକୁ ଦେଖେଇ ପାରିବି କ'ଣ କହିବା ଏଇ ଟଙ୍କା ଯେଉଁ ଆପଣ ସଞ୍ଚୟ କରୁଛନ୍ତି ବା ଟଙ୍କା ଯେଉଁ କିଛି ଡୋନେଟ୍ କରୁଛନ୍ତି ଭକ୍ତମାନେ ତାକୁ ନେଇ ଆପଣ କ'ଣ କରିବେ ଏଇଟା ତ ମୋର ଏକ ପ୍ରକାର ଇନକମ୍ ଏଇଥିରୁ ହିଁ ମୁଁ ସବୁକିଛି ମୋର ଏଇଟାକୁ ମୁଁ ନିଜର ପ୍ୟାସନ୍ କରିନି ଆଉ କ'ଣ କହିବା ଆସନ୍ତାକାଲି ଯେହେତୁ ରଥଯାତ୍ରା ଆସୁଛି ମହାପ୍ରଭୁଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ ଆପଣ ଏତିକି ବାସ୍ ପ୍ରାର୍ଥନା କରି ମୁଁ ମୋ କ୍ୟାରିୟର୍ରେ ଆଗକୁ ଯାଏ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ମୁଁ ଯେଉଁ ମୋତେ ଆକ୍ଟିଂ ଲାଇନ୍ରେ ଯିବାକୁ ବହୁତ ଇଚ୍ଛା ଅଛି ତେଣୁକରି ମୁଁ ଏଇଟାକୁ ଶୋ କରିକି ନିଜର ଟ୍ୟାଲେଣ୍ଟ ଶୋ କରୁଛି ଲୋକଙ୍କୁ ମୋତେ ବହୁତ ଖୁସି ଲାଗୁଛି କିଛିଟା ଷ୍ଟାଚ୍ୟୁ ଆକ୍ସନ୍ କରିକି ଆମ ଦର୍ଶକ ଦେଖିବାକୁ ଚାହିଁବେ ଆପଣଙ୍କଠାରୁ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଗୋଲ୍ଡେନ୍ ବଏ ଯାଜପୁର ସୂର୍ୟା ମଧ୍ୟ ଅଛନ୍ତି ସେ ଆସିଛନ୍ତି ପୁରୀ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ଯେକୌଣସି ସହୃଦୟ ବ୍ୟକ୍ତି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କୁ କିଛି ଡୋନେଟ୍ ଦେଉଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ତାଙ୍କର ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଅଛି ମହାପ୍ରଭୁଙ୍କଠାରେ ସେ ମଧ୍ୟ ପ୍ରାର୍ଥନା କରୁଛନ୍ତି ସେ କେମିତି ଗୋଟେ ଭଲ ଭବିଷ୍ୟତରେ ଭଲ ଆକ୍ଟର ହୋଇ ବାହାରିବେ ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସୂର୍ୟାଙ୍କର ସମସ୍ତ ଇଚ୍ଛା ମହାପ୍ରଭୁ ପୂରଣ କରନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପୁରା ଷ୍ଟାଚ୍ୟୁ ଟାଇପ୍ର ଠିଆ ହୋଇଛନ୍ତି ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଆଜି ଦେଖିବାକୁ ପାଇଲୁ ତ ନିହାତି ଭାବରେ ଆମେ ମଧ୍ୟ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରିବା ଯାଜପୁର ଜିଲ୍ଲାର ସୂର୍ୟା ଯିଏ ଗୋଲ୍ଡେନ୍ ବଏ ନାମରେ ବେଶ୍ ପରିଚିତ ତାଙ୍କର ଦୀର୍ଘଜୀବନ କାମନା କରିବା ଏବଂ ମହାପ୍ରଭୁଙ୍କଠାରେ ନିଶ୍ଚିତ କାମନା କରିବା ତାଙ୍କର ଯାହା ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ ପୁରୀରୁ ଭିଡ଼ିଓ ଜଣେ ସନାତନଙ୍କ ସହ ଆଲୋକ ଆଶୁତୋଷ ଅର୍ଗସ୍ ନ୍ୟୁଜ୍